ଆମ ଦେଶରେ ନଦୀଗୁଡ଼ିକର ଇତିହାସ ବହୁତ ପୁରୁଣା ଏବଂ ସମସ୍ତ ନଦୀଗୁଡ଼ିକର ନିଜସ୍ୱ କାହାଣୀ ଅଛି। ଗଙ୍ଗା ଅଗଣିତ ଲୋକଙ୍କୁ ଏହାର ଜଳ ସହିତ ପବିତ୍ର କରିଥିବା ବେଳେ ଯମୁନା ଏବଂ ଗୋଦାବରୀ ମଧ୍ୟ କିଛି ଶୁଣା ଏବଂ ଅଶୁଣା କଥାର ସାକ୍ଷୀ ଅଟେ। ଯେତେବେଳେ ବି ନଦୀଗୁଡ଼ିକର କଥା ଉଠେ, ଭାରତ ସର୍ବଦା ଆଗରେ ରହିଆସିଛି। ଗଙ୍ଗା, ଯମୁନା, ସରସ୍ୱତୀ ପରି ଭାରତର ବିଭିନ୍ନ ନଦୀ ମଧ୍ୟରୁ କୃଷ୍ଣ ନଦୀ ଗୋଟିଏ। ଭାରତର ସବୁଠାରୁ ଲମ୍ବା ନଦୀ ମଧ୍ୟରୁ କୃଷ୍ଣ ନଦୀ ଦେଶରେ 4ଟି ରାଜ୍ୟ ଦେଇ ପ୍ରବାହିତ ହେଉଛି: ମହାରାଷ୍ଟ୍ର, କର୍ଣ୍ଣାଟକ, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ। ଏହା ପ୍ରାୟ 1300 କିଲୋମିଟର ଦୂରତା ଅତିକ୍ରମ କରେ, ତେଣୁ ଏହା ଭାରତର ବୃହତ୍ତମ ନଦୀ ମଧ୍ୟରୁ ଗୋଟିଏ। ଆସନ୍ତୁ ଜାଣିବା କୃଷ୍ଣ ନଦୀର ଉତ୍ପତ୍ତି ଏବଂ ଏହା ସହିତ ଜଡ଼ିତ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ। କୃଷ୍ଣ ନଦୀ ମହାରାଷ୍ଟ୍ରର ମହାବଳେଶ୍ୱରରୁ ଉତ୍ପନ୍ନ ହୋଇଛି। ପୁରାତନ ମହାବଳେଶ୍ୱରରେ ଥିବା କୃଷ୍ଣବାଇ ମନ୍ଦିର ହେଉଛି କୃଷ୍ଣ ନଦୀର ଜନ୍ମସ୍ଥାନ ବୋଲି ବିଶ୍ୱାସ କରାଯାଏ। କୃଷ୍ଣବାଇ ମନ୍ଦିର ହେଉଛି ଏକ ପ୍ରାଚୀନ ଶିବ ମନ୍ଦିର, ଯେଉଁଠାରେ ଗୋମୁଖରୁ ଏକ ସ୍ରୋତ ବାହାରିଥାଏ। ବିଶ୍ୱାସ କରାଯାଏ ଯେ ଏହି ସ୍ରୋତଟି ପରେ କୃଷ୍ଣ ନଦୀ ପରିଣତ ହୋଇଥାଏ। କୃଷ୍ଣବାଇ ମନ୍ଦିର ମହାବଳେଶ୍ୱରର ପଞ୍ଚଗଙ୍ଗା ମନ୍ଦିର ନିକଟରେ ଅବସ୍ଥିତ। ବହୁତ ପୁରୁଣା ଏହି ମନ୍ଦିର ମୌସୁମୀ ସମୟରେ ମନ୍ଦିରର ଲୁକ୍ ଆହୁରି ସୁନ୍ଦର ଦେଖାଯାଇଥାଏ। ଉଲ୍ଲେଖଯୋଗ୍ୟ ଯେ କ୍ଷେତ୍ର ଏବଂ ପ୍ରବାହ ଦୃଷ୍ଟିରୁ କୃଷ୍ଣ ନଦୀ ଭାରତର ଚତୁର୍ଥ ବୃହତ୍ତମ ନଦୀ ଅଟେ। ଏହାର ଉପନଦୀଗୁଡ଼ିକ ହେଉଛି ଭେନା ନଦୀ, କୋୟନା ନଦୀ, ଦୁଧଗଙ୍ଗା ନଦୀ, ଭୀମା ନଦୀ, ଘାଟପ୍ରଭା ନଦୀ, ମାଲପ୍ରଭା ନଦୀ, ତୁଙ୍ଗଭଦ୍ରା ନଦୀ, ମୁସି ନଦୀ ଏବଂ ଦିନ୍ଧି ନଦୀ। କୃଷ୍ଣ ନଦୀର ବୃହତ୍ତମ ଉପନଦୀଗୁଡ଼ିକ ହେଉଛି ତୁଙ୍ଗଭଦ୍ରା ନଦୀ ଏବଂ ଭୀମଶଙ୍କର ପାହାଡ଼ରୁ ଉତ୍ପନ୍ନ ଭୀମା ନଦୀ। କୃଷ୍ଣ ଏବଂ ଏହାର କିଛି ଉପନଦୀ ପାଶ୍ଚାତ୍ୟ ଘାଟରେ ଯାତ୍ରା ଆରମ୍ଭ କରନ୍ତି। ପଞ୍ଚଗଙ୍ଗା ମନ୍ଦିର ହେଉଛି ଏକ 4500 ବର୍ଷ ପୁରୁଣା ମନ୍ଦିର, ଯେଉଁଠାରେ କୃଷ୍ଣ ନଦୀ ଭେନା, କୋୟନା, ଗାୟତ୍ରୀ ଏବଂ ସାବିତ୍ରୀ ନଦୀ ସହିତ ଏକ ଗୋମୁଖରୁ ଉତ୍ପନ୍ନ ହୋଇଥାଏ। ତେବେ ଏହି ସମସ୍ତ ନଦୀଗୁଡ଼ିକ ପରେ କୃଷ୍ଣ ନଦୀରେ ମିଶିଥାନ୍ତି। କୃଷ୍ଣ ନଦୀ କେବଳ ଜଳସେଚନ ପ୍ରକଳ୍ପ ଏବଂ ଜଳବିଦ୍ୟୁତ ପ୍ରକଳ୍ପରେ ନୁହେଁ, ପର୍ଯ୍ୟଟନ ଦୃଷ୍ଟିକୋଣରୁ ଲୋକଙ୍କ ପାଇଁ ଉପଯୋଗୀ ଅଟେ। ସେଠାରେ ଅନେକ ଲୋକପ୍ରିୟ ଜଳପ୍ରପାତ ଅଛି, ଯାହାକି କୃଷ୍ଣ ନଦୀ ଏବଂ ଏହାର ଉପନଦୀଗୁଡ଼ିକ ଦ୍ୱାରା ଗଠିତ। ମାଣିକ୍ୟଦ୍ରା ଜଳପ୍ରପାତ, ଗୋକାକ ଜଳପ୍ରପାତ, ଇଥିପାଥୋଲା ଜଳପ୍ରପାତ, କାଲାହାଟି ଜଳପ୍ରପାତ ଏବଂ ମାଲେଲା ଥିରଥମ୍ ଜଳପ୍ରପାତ ହେଉଛି କୃଷ୍ଣ ନଦୀର ଲୋକପ୍ରିୟ ଜଳପ୍ରପାତ ଅଟେ। କୃଷ୍ଣ ନଦୀ ଅବବାହିକା ଅନ୍ୟତମ ଉର୍ବର ଅଞ୍ଚଳ ଅଟେ ଏବଂ ଏଥିରେ ଜଙ୍ଗଲ ସଂରକ୍ଷଣ ସ୍ଥାନ ମଧ୍ୟ ରହିଛି। ଭଦ୍ରା ବନ୍ୟପ୍ରାଣୀ ଅଭୟାରଣ୍ୟ, ନାଗାର୍ଜୁନ ଶ୍ରୀ ସାଇଲମ୍ ଟାଇଗର ରିଜର୍ଭ, କୋୟନା ବନ୍ୟପ୍ରାଣୀ ଅଭୟାରଣ୍ୟ ଏବଂ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟେଡ୍ ଅଭୟାରଣ୍ୟ। କୃଷ୍ଣ ନଦୀ ଅବବାହିକାରେ କେତେକ ବନ୍ୟଜନ୍ତୁ ଅଭୟାରଣ୍ୟ ଅଟେ। ଏହି ସମସ୍ତ ଅଞ୍ଚଳ ଏହି ନଦୀକୁ ଅନ୍ୟ ନଦୀଠାରୁ ଭିନ୍ନ କରିଥାଏ। କୃଷ୍ଣ ନଦୀର ସବୁଠାରୁ ବଡ଼ ସହର ହେଉଛି ସାଙ୍ଗଲି। ମହାରାଷ୍ଟ୍ରର ହାଲଦି ସହର ଏବଂ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ଏହି ନଦୀ କୂଳରେ ଅବସ୍ଥିତ। କୃଷ୍ଣ ନଦୀ ମହାରାଷ୍ଟ୍ରର ପଶ୍ଚିମ ଘାଟରୁ ଉତ୍ପନ୍ନ ହୋଇ ଆନ୍ଧ୍ର ଦେଶର ହାନ୍ସାଲ ଦେବୀ ଗ୍ରାମରୁ ବଙ୍ଗୋପସାଗରରେ ପ୍ରବାହିତ ହେଉଛି। ଏହିପରି ଭାବରେ କୃଷ୍ଣ ନଦୀ କ୍ରମାଗତ ଭାବରେ ପ୍ରଭାବିତ ହେଉଛି, ଯାହା ନିଜେ ଅନେକ ପରିବର୍ତ୍ତନକୁ ଅନ୍ତର୍ଭୁକ୍ତ କରେ। ଯଦି ଆପଣ ମଧ୍ୟ କୌଣସି ସ୍ଥାନକୁ ପରିଦର୍ଶନ କରିବାକୁ ଯୋଜନା କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ନଦୀର ପରିଦର୍ଶନ କରନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଏହାକୁ ସେୟାର କରନ୍ତୁ ଏବଂ ଏପରି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲ ଦିଶାରିବାବା ସହିତ ସଂଯୁକ୍ତ ରୁହନ୍ତୁ। ଧନ୍ୟବାଦ।